ମୋ ନାଁ ରାକେଶ କୁମାର ଓଝା। ଆପଣ ଦେଖୁଛନ୍ତି ଅଲ୍ ଇନ୍ ୱାନ୍ ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଯାହା ଇଚ୍ଛା ତାହା କରିବେ। ଆଜିର ବିଷୟ ହେଉଛି ସମୟ। ଯଦି ତମେ ଜୀବନରେ କିଛି ହେବାକୁ ଚାହୁଁଛ ବା ତମେ ଶିଖରରେ ପହଞ୍ଚିବାକୁ ଚାହୁଁଛ ବା ନିଜର ଲକ୍ଷ୍ୟକୁ ଆଚିଭ୍ କରିବାକୁ ଚାହୁଁଛ ବା ନିଜ ଗୋଡ଼ରେ ନିଜେ ଠିଆ ହୋଇ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛ, ତାହେଲେ ସମୟକୁ ଆଜିଠୁ ଠିକ୍ ଭାବରେ ଉପଯୋଗ କରିବା ଶିଖିନିଅ। କାହିଁକିନା ସମୟ ଗୋଟେ ଏପରି ଏକ ଜିନିଷ, ଯାହା ଥରେ ବିତିଗଲେ ଆଉ କେବେ ବି ଫେରିବ ନାହିଁ। ଏବେ ସବୁ ଲୋକ ପ୍ରାୟ କହୁଛନ୍ତି ବା ନିଜର ଛାତିରେ ଲେଖିକି ବୁଲୁଛନ୍ତି, "अपना ଟାଇମ୍ आएगा, अपना ଟାଇମ୍ आएगा, अपना ଟାଇମ୍ आएगा।" କିନ୍ତୁ ମୁଁ ଆପଣଙ୍କୁ ପ୍ରକୃତ କଥା କହୁଛି, ଏ ଯେଉଁ ଲୋକମାନେ ସବୁ "अपना ଟାଇମ୍ आएगा" ଛାତିରେ ଲେଖିକି ବୁଲୁଛନ୍ତି, ସେମାନେ ଖାଲି ନିଜର ଶୋ ବା ମଜାକ ବା ଗୋଟେ ଖୁସିରେ ଲେଖିକି ବୁଲୁଛନ୍ତି। କିନ୍ତୁ ତମେ ଯଦି ସତରେ ତମ ଟାଇମ୍କୁ ଆଣିବାକୁ ଚାହୁଁଛ ବା କିଛି କରିକି ଦେଖାଇ ଲୋକଙ୍କ ମୁହଁକୁ ବନ୍ଦ କରିବାକୁ ଚାହୁଁଛ, ତାହେଲେ ଆଜିଠୁ ତମେ ତମ ସମୟକୁ ଖାତିରି କରିବା ଶିଖିନିଅ। କାହିଁକି ନା ଆଜି ଯଦି ତମେ ସମୟକୁ ଖାତିରି କରିବନି, ଦିନ ଆସିବ ସମୟ ତୁମକୁ ଖାତିରି କରିବନି। ତମେ ଯଦି ତମର ନିଜ ଟାଇମ୍କୁ ଆଣିବାକୁ ହେଲେ, ସେଥିପାଇଁ ତମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଦିନ ରାତି ତୁମେ ତୁମର ଲକ୍ଷ୍ୟ ପାଇଁ କାମ କରିବାକୁ ପଡ଼ିବ। ସମୟକୁ ପୁରା ଠିକ୍ ଭାବରେ ବ୍ୟବହାର କରିବାକୁ ପଡ଼ିବ। ଆଜି ତମେ ଜାଣିପାରୁନ ତମ ପାଇଁ ତମ ସମୟ କେତେ ଇମ୍ପୋର୍ଟାଣ୍ଟ, କିନ୍ତୁ ମୁଁ ତୁମକୁ କହୁଛି, ତମ ପାଇଁ ତମର ଗୋଟିଏ ଗୋଟିଏ ମିନିଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ତମେ ଏବେ ଯେଉଁ ଷ୍ଟେଜ୍ରେ ଅଛ ବା ତମେ ଏବେ ଯେଉଁ ବୟସରେ ଅଛ, ମୁଁ ବି ଦିନେ ସେଇ ବୟସରେ ଥିଲି। ମୁଁ ବି ଦିନେ ଭାବୁଥିଲି ବହୁତ ବଡ଼ କାମ କରିବି, ସବୁ ଲୋକଙ୍କର ମୁହଁକୁ ବନ୍ଦ କରିଦେବି, ମୁଁ ବି ଦିନେ ସକ୍ସେସଫୁଲ୍ ହେବି। ଯେଉଁ ଲୋକମାନେ ମୋତେ କହୁଛନ୍ତି, "ତୁ କିଛି କରିପାରିବୁନି, ତୁ କେଉଁ କୂଳର ନୁହଁ, ତୋ ଦ୍ୱାରା କିଛି ବି ହେବନି, ଅଯଥାରେ ନିଜ ଟାଇମ୍କୁ ବର୍ବାଦ କରୁଛୁ," ଏମିତି ବିଭିନ୍ନ ପ୍ରକାର କଥା କହି ମୋତେ ସବୁବେଳେ ଟେନସନ୍ ଦେଉଥିଲେ, ମୁଁ ସେମାନଙ୍କ ମୁହଁକୁ ପୁରା ବନ୍ଦ କରିଦେବି। ମୁଁ ଲୋକଙ୍କୁ ଦେଖାଇଦେବି ଯେ ମୁଁ ବି ସକ୍ସେସଫୁଲ୍ ହୋଇପାରେ। ଏମିତି ମୁଁ ବହୁତ କଥା ଭାବୁଥାଏ। ମନେ ମନେ ସବୁବେଳେ ଗୋଟିଏ ରାଗ ଥାଏ, ମୁଁ କିଛି କରିପାରୁନି ବୋଲି। ଏମିତି ଭାବି ଭାବି ଦିନ ଦ୍ୱାରା ଗଡ଼ିବାରେ ଲାଗିଥାଏ। ସବୁବେଳେ ଭାବୁଥାଏ, ମୁଁ ଆଜି କରିବି, କାଲି କରିବି, ଆଉ ଟିକେ କଲେ କରିବି, ଏବେ ସମୟ ହେଇନି। ଏମିତି ଧୀରେ ଧୀରେ ବୟସ ଦ୍ୱାରା ଗଡ଼ିବାରେ ଲାଗିଥାଏ। ଶେଷରେ ସମୟ ପାଖରେ ମୋତେ ହାରିବାକୁ ପଡ଼ିଲା। ମୁଁ କିଛି ବି କରିପାରିନି। ଦିନ ଦ୍ୱାରା ଗଡ଼ି ଗଡ଼ି ଲାଷ୍ଟକୁ ବହୁତ ଲେଟ୍ ହେଇଗଲା। ଏବେ ସବୁ ସେଇ ପୂର୍ବ କଥା ମନେ ପଡ଼ିବାରୁ ମୁଁ ଭାବିଲି, ମୁଁ ମୋର ଏଇ କଥାକୁ ନିଜ ପାଖେ ରଖିବିନି। ମୁଁ ମୋ ଜୀବନରେ ସିନା କିଛି କରିପାରିଲିନି, କିନ୍ତୁ ମୁଁ ଚାହୁଁଛି ଆପଣମାନେ ଜୀବନରେ କିଛି କରିକି ଦେଖାନ୍ତୁ। ଏଥିପାଇଁ କହୁଛି, ସମୟ କାହାକୁ ଅପେକ୍ଷା କରୁନି। ସମୟର ଠିକ୍ ଭାବରେ ଆପଣ ଉପଯୋଗ କରନ୍ତୁ, ଯାହାଦ୍ୱାରା ଆପଣ ସକ୍ସେସଫୁଲ୍ ହୋଇପାରିବେ, ବହୁତ ଆଗକୁ ଯାଇପାରିବେ। ଯାହା ବି ତୁମେ ଜୀବନରେ କରିବାକୁ ଚାହୁଁଛ, ତାକୁ ଛୋଟରୁ ଛୋଟ ଆକାରରେ ଆରମ୍ଭ କରିଦିଅ। ଯେକୌଣସି ଟାଇମ୍ରେ ଆରମ୍ଭ କରିଦିଅ। ଦେଖିବ, ସେଇ ଛୋଟ କାମ ଧୀରେ ଧୀରେ ଏତେ ବଡ଼ ହେଇଯିବ ଯେ ଯାହାର କୌଣସି ଆକାର ନଥିବ। ଏଥିପାଇଁ ସବୁବେଳେ କହୁଛି, ସମୟକୁ କେବେ ହେଲେ ବର୍ବାଦ କରନି। ସମୟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏହା ଥରେ ଗଡ଼ିଗଲେ ଦ୍ୱିତୀୟ ଥର କେବେ ବି ଫେରିବନି। ନହେଲେ ଆପଣ ବହୁତ ପସ୍ତେଇବେ, ଯଦି ଆପଣ ଏବେଠୁ ସମୟକୁ ବର୍ବାଦ କରୁଛନ୍ତି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରି ଭିଡ଼ିଓଟିକୁ ସବୁଆଡ଼େ ଭାଇରାଲ୍ କରନ୍ତୁ। ଏତିକି କହିକି ରହୁଛି। ଧନ୍ୟବାଦ।